ପିତା ଶାଗ ହେଇକିରି ଶାଗ ଏ ଶାଗ ବହୁତ ବଢ଼ିଆ ଶାଗ। ଏ ଶାଗକୁ ଖାଇଲେ ଡାଇବେଟିସ୍ କମିଯିବ। ଏଇଟା ଓଡ଼ିଆ ଘରର ଖାଦ୍ୟ। ଏଟାକୁ ଏମିତି ବାଛି ପକାଇବ। ବାଛି ସାରିଲା ପରେ ତାକୁ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ଆଳୁ, ଏଟା ହେଉଛି କଞ୍ଚା ଲଙ୍କା, ଏଇଟା ହେଉଛି ପିଆଜ, ଏଇଟା ହେଉଛି ରସୁଣ। ପିତା ଶାଗକୁ ବାଛିବା, ବାଛିକି ତାପରେ ଧୋଇଦେବା। ଧୋଇ ଦେଇକି ଆଣିକି ଏଟା ଶିଳର ତାକୁ ରଖିବା। ରଖିକି ତା ଦେହରେ ପିଆଜ, ରସୁଣ, କଞ୍ଚା ଲଙ୍କା, ପିତା ଶାଗରେ ଜିରା ଦୁଇଟା ପଡ଼ିଛି। ତାପରେ ତାକୁ ଛେଚିବା। ସାଇଲା ପରେ ତାପରେ ଆଳୁ ଦୁଇଟା ତା ଉପରେ ପକାଇଦେବା। ଆଳୁକୁ ବି ଟିକେ ତା ମଧ୍ୟରେ ମିକ୍ସିଂ କରିକି ଛେଚିଦେବା। ଏ ଶାଗକୁ ଖାଇଲେ ଡାଇବେଟିସ୍ କମିଯିବ, ଥାଇରଏଡ଼ କମିଯିବ। ଶାଗ ଏ ଶାଗ ଖାଇଲେ କାଛୁ କୁଣ୍ଡିଆ ଆଉ ଡାଇବେଟିସ୍, ଥାଇରଏଡ଼ ଇଏ ଭଲ ହେଇଯିବ ସବୁ। ଏ ଶାଗ ବହୁତ ଟେଷ୍ଟି ଶାଗ। ଏ ଶାଗ ହେଉଛି ବହୁତ ଟେଷ୍ଟି ଶାଗ। ଏ ଶାଗ ଆପଣମାନେ ଯେଉଁଠି ଅଛି ପୋଖରୀ ପତ୍ର ଯେଉଁଠି ଅଛି ଖୋଜିକି ଏ ଶାଗ ବହୁତ ଭଲ ଶାଗ। ଇଏ ଶାଗ ବର୍ଷକୁ ଥରେ ଲେଖା ପୋଖରୀ ଗାଡ଼ିଆ ଶୁଖିଗଲେ ଥରେ ଲେଖା ବର୍ଷକୁ ହବ। ଆପଣମାନେ ତୋଳିକି ନେଇକି ଏ ଶାଗ ଖାଇବେ। ବରା ହେଇଗଲା। ଏମିତି ଖାଇଲେ ଦେହ ପାଇଁ ଭଲ, କୌଣସି ରୋଗ ରହିବନି ଦେହରେ।